ତୁଳାରାଶିର ବ୍ୟକ୍ତିବିଶେଷ ମାନେ ଏ ସପ୍ତାହରେ ମନ ଭିତରେ ଡର ଅସୁରକ୍ଷାର ଭାବନା ଲକ୍ଷ୍ୟ କରିବେ। କିଛି ଏକତରଫା ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି, କୌଣସି ଘଟଣା ଦୁର୍ଘଟଣାର ଶିକାର ହୋଇପାରନ୍ତି। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଏ ସପ୍ତାହରେ ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଲକ୍ଷ୍ୟ କରିବେ, ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ କରିବେ, ମଧ୍ୟ ଲାଗି ରହିଥିବା ବିବାଦର ସମାଧାନ ଲକ୍ଷ୍ୟ କରିବେ। ଧର୍ମ ଏବଂ ଧାର୍ମିକ କ୍ରିୟାରେ ବ୍ୟସ୍ତ ରହିବେ ଆପଣ। ବ୍ୟାପାର ବାଣିଜ୍ୟରେ ସଫଳତା ପ୍ରାପ୍ତ ହେବ। କିଛି ଉତ୍ତମ ନିର୍ଣ୍ଣୟ ନେଇ ମଧ୍ୟ ବଡ଼ ଧରଣର ସମସ୍ୟାରୁ ମୁକ୍ତି ମିଳିବ। ନିଜର ସ୍ୱଭାବ ବ୍ୟବହାରରେ ମଧ୍ୟ କିଛି ପରିବର୍ତ୍ତନ କରି ସମ୍ପର୍କରେ ସୁଧାର ଆଣିବେ ଏବଂ ହଜିଯାଇଥିବା ବସ୍ତୁକୁ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ନିଜର ଭାବପ୍ରବଣତା ସ୍ୱଭାବ କାରଣରୁ ଠକାମିର ମଧ୍ୟ ଶିକାର ହେବେ ଏବଂ ନିଜ ଭିତରେ ଦୟା କରୁଣାର ମଧ୍ୟ ଭାବ ରହିବ। ଅନ୍ୟକୁ କିଛି ସାହାଯ୍ୟ କରି ମଧ୍ୟ ଶାନ୍ତି ଅନୁଭବ କରିବେ, ସଫଳତା ପ୍ରାପ୍ତ କରିବେ ପ୍ରତ୍ୟେକ କାର୍ଯ୍ୟରେ। ନୂତନ ଚାକିରି ପ୍ରାପ୍ତ କରିବାର ଯୋଗ ରହୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତିତ ମଧ୍ୟ ରହିବେ। ବନ୍ଧୁ ସମ୍ପର୍କରେ ଗଭୀରତା ଆସିବ। ବନ୍ଧୁଙ୍କଠାରୁ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ସମ୍ପତ୍ତିର ପୂର୍ଣ୍ଣ ସୁଖ ପ୍ରାପ୍ତ ହେବ। ନିଜେ କ୍ରୟ କରିଥିବା ସମ୍ପତ୍ତିରେ କିଛି ବିବାଦ ରହିବ। କୋର୍ଟ କଚେରୀ ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ମାଆଙ୍କ ପୂର୍ଣ୍ଣ ସହଯୋଗ ଆଶୀର୍ବାଦ ପ୍ରାପ୍ତ କରିବାର ଯୋଗ ରହୁଛି। କ୍ରୟ ବିକ୍ରୟ ଇତ୍ୟାଦି କାର୍ଯ୍ୟରେ ସଫଳତା ମିଳିବ ଏବଂ ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ସଂଘର୍ଷ କରି ସଫଳତା ପାଇବେ। ପ୍ରତିକାର କରନ୍ତୁ, ଏ ସପ୍ତାହରେ ଓଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 1। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।